ଦିଶା ବାହାରି ସାରିଲାଣି, ମୁଁ ବର୍ତ୍ତମାନ ବାହାରି ସାରିଛି ବି। ଏବେ ଯିବା ଆମେ, ଚାଲନ୍ତୁ। ବୁଲିବାକୁ ଯିବା ପାଇଁ ଆମର ବହୁତ ଆଶା, ହେଲେ ସେଇ ଆଶାକୁ ନେଇକି ଆମେ ଗାଡ଼ିରେ ଦୁଇ ଜଣ ମା ଝିଅ ବସିଛୁ। ରାସ୍ତାରେ ଯାଉ ଯାଉ ଦିଶା ଗୋଟେ ବହୁତ ବଡ଼ ଲାଇଟ୍ ଗେଟ୍ ଦେଖିଲା। ଦିଶା ଏଠି କାହାକୁ ଜୁହାର ହେଉଛି ବୋଲି ଭାବୁଛନ୍ତି ଆପଣ? ଠିକ୍ ଭାବୁଛନ୍ତି, ଗଣେଶଙ୍କୁ। ଏଠି ଗଣେଶ ଠାକୁର ଦେଖିଲା ଦିଶା। ଦେଖିକି ତାପରେ ଏଠି ନମସ୍କାର କଲା। ମୁଁ ତାକୁ ଡାକୁଥିଲି, ଆସେ, ପଳେଇ ଆସେ, ନମସ୍କାର କରିକି ନମସ୍କାର କଲା। ଗୋଟେ ଠାକୁର ତ ଆପଣ ଦେଖିଲେ ଜଟଣୀର। ଏଇଟା କେଉଁଠି ଜାଣିଛନ୍ତି? ଏଇଟା ବାଲେଶ୍ୱରରେ, ଗୁଜୁରାତିରେ ତିଆରି ହେଇଛି। ଆପଣଙ୍କୁ କେଉଁଟା ଭଲ ଲାଗିଲା, କମେଣ୍ଟରେ ନିଶ୍ଚିତ। ଫେରୁ ଫେରୁ ରାସ୍ତାରେ ଗୋଟେ ମୀନା ବଜାର ଟେ ପଡ଼ିଥିଲା। ସେଠି ଦିଶା ଦେଖିକି, ଲାଇଟ୍ ଦେଖିକି ବହୁତ ଖୁସି ହେଇଗଲା। ତାପରେ ତ ସେଇଠି ଜିଦ୍ କଲା ଯିବା ପାଇଁ। ଆପଣ ତ ଦେଖିଥିବେ କ'ଣ ସବୁ ଜିଦ୍ କଲା। ଘୁରୁଣିରେ ବସିକି ଘୁରିଲା, ଏରୋପ୍ଲେନ୍ରେ ତାପରେ ଜିଦ୍ କଲା। ତାପରେ ସେଠି ଇଣ୍ଟ୍ରୋଡକ୍ସନ୍ ଦେଉଛି, ଇଏ ମୋ ମାମା, ଇଏ ମୋ ବାପା। ଆଉ ଗୋଟେ ଝିଅଟେ ବସିଥିଲା ତା ସାଇଡ଼୍ରେ, ତାକୁ ସେଠୁ ପୁଣି ଆସିଲା। ସେଠୁ ଆସିକି ପୁଣି ଟ୍ରେନ୍ରେ ବସିଲା। ମୋତେ ଯେଉଁ ଡର ଲାଗୁଥାଏ ସେଇଥିରେ, ସିଏ ଏତେ ଛୋଟ ହେଇକି ବି ତାକୁ ଡର ଲାଗୁନି। ମାନେ ମୁଁ ଡରୁଥିଲି, ତାକୁ ଜମା ବି ଡର ଲାଗୁନି। ବସିଛି, ଦେଖୁନାହାନ୍ତି, ଧୀର ପୁରା ବସିଛି ସିଏ। ଯାହା ବି ହଉ, ନିଜ ପିଲାଙ୍କ ଖୁସି ପାଇଁ ତ ବାପା ମା ମାନେ କିଛି ବି କରିପାରିବେ। ଦିଶା ଖୁସି ତ ମୁଁ ଖୁସି। ଦିଶା ପୁରା ମେଲୋଡ଼ିରେ ଗୀତ ଗାଇବ, ଶୁଣନ୍ତୁ କେମିତି କହୁଛି ସେ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗାଇବ। ଟ୍ୱିଙ୍କଲ୍ ଟ୍ୱିଙ୍କଲ୍ ଗାଇବ। ତୋ ରୋଲକୁ ତ ରିଲ୍ ସର୍ଟ। ଆମେ ପଳେଇଗଲୁ ଖାଇବା ପାଇଁ। ଖାଇବା ଅର୍ଡ଼ର ଦେଲୁ ସେଠି। ଖାଇବା ନେଇକି ତାକୁ କେତେ ଭୁଲେଇବା ପାଇଁ ଚେଷ୍ଟା କଲି, ନାଇଁ, ତା ଶୁଣିବନି। ସେ ଆହୁରି ଖେଳିଥାନ୍ତା, ଆହୁରି ବୁଲିଥାନ୍ତା। ଆମ ଡିନର୍ ପାର୍ସଲ୍ ହେଇଗଲା, ଆମେ ଘରକୁ ନେଇକି ଯାଉଛୁ। ଯିବା ରାସ୍ତାରେ ପୁଣି ହେଉଛି ଖେଳନା ନେବ, ବେଲୁନ୍ ନେବ, ତାର ସବୁ ପ୍ରକାରର ଜିନିଷ ଦରକାର। ତାର ଖ୍ୱାଇସ୍ ବହୁତ କିଛି ଥିଲା। ଖୁସି ତ ଦିଶା? ଖୁସି ତ? ଖୁସି ନା ତମେ? ଖୁସି ନା? ଆହୁରି କ'ଣ ନେଇଥାନ୍ତ? ୟେସ୍, ଗୁଡ୍ ଗାର୍ଲ। ହଁ, ଆଜି ଦିଶା କ'ଣ କ'ଣ ଖାଉଛି? କ'ଣ ଖାଇବ? ଦୋସା, ଦୋସା। ଆଉ ଏଇଟା ମାମା, ଏଇଟା କ'ଣ? Honey chilli potato. ଭଲ ହେଇଛି।